ନିଜର ସ୍ୱତନ୍ତ୍ର କଳାକୃତି ମାଧ୍ୟମରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ପୁରା ବିଶ୍ୱରେ ସୃଷ୍ଟି କରିଛନ୍ତି। ଏଥିପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଏବଂ ହକି ବିଶ୍ୱକପ୍ ନିମନ୍ତେ ବର୍ତ୍ତମାନ ସେ ଏକ ନିଆରା ଢଙ୍ଗରେ ବାଲୁକା ଶିଳ୍ପୀ କରୁଛନ୍ତି ବା କଳାକୃତି କରୁଛନ୍ତି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଲାଣି, ଆକର୍ଷଣୀୟ ମଧ୍ୟ ପାଲଟିଛି। ବର୍ତ୍ତମାନ ମୁଁ ଦୃଶ୍ୟ ଦେଖିବି, ଯେହେତୁ ହକି ବିଶ୍ୱକପ୍ ଯେହେତୁ ଉଦ୍ଘାଟନ ହେବାର ଅଛି ଏବଂ ତା ପୂର୍ବରୁ ନିଜର ବାଲୁକା କଳା ମାଧ୍ୟମରେ ଏକ ବିଶାଳ ହକି ଷ୍ଟିକ୍ ସହିତ ବିଶ୍ୱ ହକି କପ୍ର ଟ୍ରଫି ମଧ୍ୟ ବାଲୁକା କଳା ମାଧ୍ୟମରେ ନିର୍ମାଣ କରିଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମ ସୁଦର୍ଶନ ପଟ୍ଟନାୟକ। ଏବଂ ତାଙ୍କର ଏହି ବାଲୁକା କଳାକୁ ଦେଖିବା ପାଇଁ ମଧ୍ୟ ଏଠି ଲୋକମାନଙ୍କର ବେଶ ଭିଡ଼ ଜମିଲାଣି, ଯାହା ସୂଚନା ଆମ ପାଖରେ ରହିଛି। ଏଇ ଯେଉଁ କଳାକୃତି ରହିଛି, ଏଇ ଯେଉଁ ବାଲୁକା କଳା କରାଯାଇଛି, ଏଥିରେ ପାଖାପାଖି 5000 ଯେଉଁ ହକି ବଲ୍ ତାହା ମଧ୍ୟ ଏଥିରେ ବ୍ୟବହାର କରାଯାଇଛି। ଏବଂ ଏହା ସହିତ ଏଥିରେ ଏକ ସ୍ୱତନ୍ତ୍ର ହକି ଷ୍ଟାଡିୟମ ମଧ୍ୟ କରାଯାଇଛି, ବା ଯେଉଁଥିରେ ଦର୍ଶକମାନେ ବସିକି ଏଥିରେ ମ୍ୟାଚ୍ ଦେଖିପାରିବେ, ବା ଯେଉଁ ବାଲୁକା କଳା ମାଧ୍ୟମ ସେ ତାଙ୍କର ଏଠି କଳାକୃତି କରୁଛନ୍ତି। ଏବଂ 5000 ଯେହେତୁ ପ୍ରଫେସନାଲ ହକି ବଲ୍ ମଧ୍ୟ ଏଥିରେ ବ୍ୟବହାର କରାଯାଇଛି। ଏବଂ ଏହା ସହିତ ଦେଖୁଥିବେ ଯେଉଁ ଦେଶମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏହି ହକି ବିଶ୍ୱକପ୍ରେ, ସେମାନଙ୍କର ମଧ୍ୟ ଏଥିରେ ମଧ୍ୟ ତାଙ୍କର ଯେଉଁ ଦେଶର ଯେଉଁ ପତାକା ରହିଛି ବା ତାଙ୍କର ରାଷ୍ଟ୍ରୀୟ ଧ୍ୱଜ ତାହା ମଧ୍ୟ ଏଥିରେ ବ୍ୟବହାର କରାଯାଇଛି। ତ ଆମେ ସିଧାସଳଖ ଯିବା ଆଲୋଚନା ମଧ୍ୟ କରିବା। ଆମ ସହିତ ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ମଧ୍ୟ ସେ ନିଜେ ଏଠି ଉପସ୍ଥିତ ଅଛନ୍ତି, ଯେହେତୁ ସେ ନିଜେ ଏତେ ବିଶାଳ କଳାକୃତି ମଧ୍ୟ କରିଛନ୍ତି ଏହି ବାଲୁକା କଳା ମାଧ୍ୟମରେ। ଏବଂ ଯେହେତୁ ହକି ବିଶ୍ୱକପ୍ ଯେହେତୁ ଉଦ୍ଘାଟନ ଉତ୍ସବ ରହିଛି ଏବଂ କଟକ ସହରରେ, ଏବଂ ଏଥିପାଇଁ ଆମେ ଆଲୋଚନା ମଧ୍ୟ କରିବା ପାଇଁ ଯିବା ସହିତ ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ହକି ବିଶ୍ୱକପ୍ ପାଇଁ ଏ ଯେଉଁ କଳାକୃତି କରିଛନ୍ତି ସାର୍, କ'ଣ କ'ଣ ସାର୍ ପ୍ରକୃତରେ ଥିମ୍ କ'ଣ ରହିଛି, କ'ଣ କ'ଣ ସାର୍ ବ୍ୟବହାର ସେଥିରେ ହେଇଛି? ବେସିକାଲି ଏଇଟା 105 ଫୁଟ୍ର କରାଯାଇଛି, ଏବଂ ମୁଁ ଆଉ ମୋ ସହିତ ଆମ ସ୍କୁଲର ପ୍ରାୟ 15 ଜଣ ଷ୍ଟୁଡେଣ୍ଟ ସେକୁ ମିଶିକିରି ତିଆରି କରାହେଇଛି। କିନ୍ତୁ ସ୍ପେଶାଲି ହକି ୱାର୍ଲଡ କପ୍ ପାଇଁ ସାରା ବିଶ୍ୱ ଅନେକ ବସି ଓଡ଼ିଶା ଯେଉଁ ଟାଇପ୍ର ସ୍ୱାଗତ କରୁଛି ବିଭିନ୍ନ ବୟରେ, ତ ମହାନଦୀ କୂଳରେ ଯେହେତୁ କାଲି ହକି ୱାର୍ଲଡ କପ୍ର ଓପନିଂ ସେରିମୋନି କଟକ ବାରବାଟୀ ଷ୍ଟାଡିୟମ୍ରେ ହେଉଛି, ତେଣୁକରି ଆମେ ପୃଥିବୀର ସବୁଠୁ ବଡ଼ ହକି ଷ୍ଟିକ୍ କରିଛୁ, ଯାହାର ଲମ୍ବ ହେଉଛି 105 ଫୁଟ୍, ଏବଂ ଏହା ଏକ ୱାର୍ଲଡ ରେକର୍ଡ଼ରେ ପ୍ଲେସମେଣ୍ଟ ହେବ ବୋଲି ଆମେ ଆଶା ରଖିଛୁ। ଏବଂ ସ୍ପେଶାଲ ହେଉଛି ଯେ ୟାଦେହରେ 5000 ରିଅଲ ହକି ବଲ୍କୁ ଆମେ ଇନଷ୍ଟଲେସନ୍ କରିଛୁ, ଯେଉଁଟାକି ବିଶ୍ୱର କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ରିଅଲ ହକି ଷ୍ଟିକ୍ 5000 ବଲ୍ରେ କରାଯାଇ ନାହିଁ। ଏବଂ ତା ସହିତ ଆମେ ଗୋଟେ ଷ୍ଟାଡିୟମ୍ ମଧ୍ୟ ଦେଖେଇଛୁ, ତା ସହିତ ଆମେ ୱାର୍ଲଡ କପ୍ ବି ଦେଖେଇଛୁ, ବିଭିନ୍ନ କଣ୍ଟ୍ରିର ଫ୍ଲାଗ୍ ବି ଦେଖେଇଛୁ। ଏବଂ ତ ଏଇଟା ଭାବୁଛି ଯେ ଯେଉଁମାନେ ପ୍ଲେୟାର୍ସ ମାନେ ଆମର ଆସିଛନ୍ତି ବିଭିନ୍ନ କଣ୍ଟ୍ରିଜରୁ, ସେମାନଙ୍କ ପାଇଁ ବି ଗୋଟେ ସରପ୍ରାଇଜ୍ ହେବ। ସେମାନେ ମଧ୍ୟ ଜାଣିଛନ୍ତି ଯେ ମହାନଦୀ ରିଭର୍ର ଯେଉଁ ପବିତ୍ରତା, ଏବଂ ତା ଦେହରେ ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ହକି ଷ୍ଟିକ୍ କ୍ରିଏଟ୍ କରାଯାଇଛି। କେତେ ବାଲି ଏଥିରେ ବ୍ୟବହାର କରିଛି, କେତେ ଦିନ ସମୟ ଲାଗିଥିଲା ତିଆରି କରିବା? 2 ଡେଜ୍ ଟାଇମ୍ ଲାଗିଛି, ବାଲିର ହିସାବ ତ ମୁଁ ପରଫେକ୍ଟଲି କହିପାରିବିନି, କିନ୍ତୁ 2 ଡେଜ୍ ସମୟ ଲାଗିଛି କୁ କ୍ରିଏଟ୍ କରିବା ପାଇଁ। ମୋ ସହିତ 15 ଜଣ ଷ୍ଟୁଡେଣ୍ଟ ଆମର ଲାଗିଛନ୍ତି ଏକୁ କ୍ରିଏଟ୍ କରିବା ପାଇଁ। ବିଶ୍ୱରେ ୱାର୍ଲଡ ରେକର୍ଡ ମଧ୍ୟ କରିବ ଆପଣଙ୍କ ଏଇ କଳାକୃତି, ଯାହା ଆପଣ ଭାବୁଛନ୍ତି? ନିଶ୍ଚିତ ଭାବରେ ଆମେ କ୍ଲେମ୍ କରୁଛୁ ଯେ ଦିସ୍ ଇଜ୍ ଦ ୱାର୍ଲଡ ରେକର୍ଡ, ବିକଜ୍ ଆଜି ପର୍ଯ୍ୟନ୍ତ ବିଶ୍ୱରେ ବାଲିରେ ଏତେ ବଡ଼ ହକି ଷ୍ଟିକ୍ କୌଣସି ଜାଗାରେ ହେଇନି। ଆପଣ ଗୁଗୁଲରେ ଦେଖିପାରିବେ, କୌଣସି ଜାଗାରେ 105 ଫୁଟ୍ ଲମ୍ବର ହକି ଷ୍ଟିକ୍ ହେଇନି, ଆଉ ଯେଉଁ ହକି ଷ୍ଟିକ୍ କି ବାଲି ଆଉ ବଲ୍କୁ ମିଶିକି ତିଆରି କରାଯାଇଛି, ଏଇଟା ଗୋଟେ ଇନଷ୍ଟଲେସନ୍ ଫର୍ମ ଅଫ୍ ଆର୍ଟ। ତ ଆମେ ଆଶା କରୁଛୁ ଯେ ଲୋକମାନଙ୍କ ପାଇଁ ଏବଂ ଯେଉଁମାନେ ହକି ପ୍ରେମୀ ଅଛନ୍ତି ତାଙ୍କ ପାଇଁ ଗୋଟେ ନୂଆ ଜିନିଷ ହେବ ସେମାନେ ଦେଖିବେ। ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଯାହାକି ସେ ଏକ ନିଆରା ଢଙ୍ଗରେ ହକି ବିଶ୍ୱକପ୍ ନିମନ୍ତେ ପାଖାପାଖି 105 ଫୁଟ୍ ଲମ୍ବ ବାଲୁରେ ବା ବାଲିରେ ସେ ହକି ଷ୍ଟିକ୍ ନିର୍ମାଣ କରୁଛନ୍ତି, ଏବଂ ଏଥିରେ ସେ ପାଖାପାଖି ରିଅଲ୍ ବା ଅରିଜିନାଲ୍ ହକିର ପାଖାପାଖି 5000 ବଲ୍ ମଧ୍ୟ ବ୍ୟବହାର କରୁଛନ୍ତି। 2 ଦିନ ସମୟ ଲାଗିଥିଲା, ତାଙ୍କର ଟିମ୍ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ, ଏବଂ ବିଶ୍ୱ ରେକର୍ଡ଼ ମଧ୍ୟ ଏହା ଭାଙ୍ଗିବ ଏବଂ ବିଶ୍ୱ ରେକର୍ଡ଼ରେ ମଧ୍ୟ ଏହା ସାମିଲ ହେବ ବୋଲି ସେ ବର୍ତ୍ତମାନ ଦାବି କରିଛନ୍ତି। ଏବଂ ସମସ୍ତେ କିପରି ଭାବରେ ଯେହେତୁ ମହାନଦୀ କୂଳରେ ଏହାକୁ ନିର୍ମାଣ କରାଯାଇଛି, ଯେହେତୁ ପବିତ୍ରତା ରହିଛି ମହାନଦୀରେ, ଏବଂ ଲୋକମାନେ ଆସିବେ, ଖାସ କରି ପର୍ଯ୍ୟଟକମାନେ ଆସିବେ, ସେମାନଙ୍କ ଭିଡ଼ ମଧ୍ୟ ଏଠି ଜମିବ କଟକ ଇନ୍ କଟକରେ, ଯେଉଁଠି ଏଭଳି ଭାବରେ ସେ ବାଲୁକା କଳା କରିକି ସମସ୍ତଙ୍କୁ ଏକ ଗୋଟିଏ ନୂତନ ହକି ବିଶ୍ୱକପ୍ରେ ବର୍ତ୍ତମାନ ବାଲୁକା କଳା ମାଧ୍ୟମରେ ପରିଚୟ ଦେଇଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।